ଆଜି ଆମେ ପଢିବା କଣ ମନ ବଦଳିଲା ହେଲା ଇଏ ହେଲା ହସ ଖେଳର ଦ୍ୱିତୀୟ ଭାଗ ତାହେଲେ ଫଗୁଣ ମାସ ହେଲା ସେତେବେଳେ ଭାରି ଖରା ହେଇଥାଏ ଫୁଲ ଫଳ ଭରା ବଣ ଗୋଟେ ଜଙ୍ଗଲ ଭିତରେ ପୁରା ସବୁ ଗଛରେ ଫୁଲ ଫଳ ଥାଏ ଶିକାରଟିଏ ଧନୁଷର ଧରି ବଣକୁ ପଶିଲା କଣ ପାଇଁ ଶିକାର କରିବ ବୋଲି ବୁଲି ବୁଲି ଥକି ପଡିଲା ଶିକାରଟିଏ ଶିକାର ଭାରି ଶୋଷ ହେଲା ଦେହ ହାତ ଥର ଥର ହେଲା କଇଥ ଗଛ ତଳେ କଚାଡି ହୋଇ ପଡିଗଲା ଏଠି ଦେଖ ଯାଇଛି କୁଆଡେ ବଣକୁ ଶିକାର କରିବ ବୋଲି ଶିକାରୀକୁ ଦେଖି ହାତୀ ମନରେ ଦୟା ଆସିଲା ପାଣି ଆଣି ତା ଦେହ ଯାକ ପିଚିକାରି କଲା ଶିକାରୀ ଚେତା ଫେରି ପାଇଲା ହାତୀ ଆଡକୁ ଚାହିଁଲା ହାତୀକୁ ଦେଖି ତାର ମନ ବଦଳିଗଲା ହେଲା ସେମିତି ଶିକାର କରି ଆସିଥିଲା ହାତୀ ବାଘ ଯାହା ପାଇଥାନ୍ତା ଶିକାର କରିଥାନ୍ତା କିନ୍ତୁ ଯେହେତୁ ହାତୀ ତା ଜୀବନ ବଞ୍ଚେଇଲା ତେଣୁ ସେ ଧନୁଷର ଫୋପାଡ଼ି ଦେଲା ଏବଂ ତା ମନ ବଦଳିଗଲା